ଦେବସ୍ମିତା ରାଉତ ସିଏ ବି ଯେତେବେଳେ ଖବର ଉତ୍ତୋଳନ କରିବାକୁ ଯାଇଥିଲେ ସିଏ ମଧ୍ୟ ସେଇ ମାଡ଼ ତତ୍ତ୍ୱର ଶିକାର ହୋଇଛନ୍ତି। ପୂର୍ବରୁ ଯାହା ଗଭର୍ଣ୍ଣମେଣ୍ଟ ସ୍ପନ୍ସର ଥିଲା ସିଏ ମଧ୍ୟ ସେଇ ମାଡ଼ ତତ୍ତ୍ୱର ଶିକାର ହୋଇଛନ୍ତି। ସେତେବେଳେ ଖବର ଉତ୍ତୋଳନ କରିବାକୁ ଯାଇଥିଲେ ଜଣେ ଆପଣ ଦେଖିବେ ତାଙ୍କ ନାଁ ହେଉଛି ସଞ୍ଜୟ ନାୟକ ଓରଫ ଟୁଟୁ। ସେ କ'ଣ ଫିଲ୍ମ ପ୍ରଡ୍ୟୁସର ସିଏ ଯିଏ ବି ହୋଇଥାଉ ନା କାହିଁକି ତାଙ୍କ ଉପରକୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଲେ ସଞ୍ଜୟ ନାୟକ ଏବଂ ତାପରେ ସରକାର ସାଇଲେଣ୍ଟ। କିଏ ମାରିଲେ? ଏ ସଞ୍ଜୟ ନାୟକ। ଏ ସଞ୍ଜୟ ନାୟକ ଧାରାବାହିକ ଭାବେ ହାବିଚୁଆଲ ଅଫେଣ୍ଡର୍ସ ତାଙ୍କର ପୂର୍ବରୁ ଯାହା ଟ୍ରାକ୍ ରେକର୍ଡ଼ ରହିଛି ପ୍ରକୃତି ମିଶ୍ର ହେଉ ଜସ୍ମିନ ରଥ ହେଉ ପୁପୁଲ ଭୂୟାଁ ହେଉ ଏଭଳି ବହୁ ଭଉଣୀ ମହିଳାମାନେ ତାଙ୍କ ବିରୁଦ୍ଧରେ ଆଗରୁ ଆପତ୍ତିଜନକ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପୋଲିସର ଫେରାଦ ହୋଇଛନ୍ତି ଏବଂ ଅନ୍ୟ ଜାଗାରେ ତାଙ୍କ ନାଁରେ ଏଇଭଳି ସବୁ ଆଲିଗେସନ୍ ସବୁ ଆସିଛି। ଏବଂ ଗତକାଲି ଯେଉଁଭଳି ସର୍ବସମ୍ମୁଖରେ ଜଣେ ମହିଳା ସାମ୍ବାଦିକକୁ ସେ ଆକ୍ରମଣ କଲେ ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ଯିଏ କହୁଛନ୍ତି ଯେ ମାଆକୁ ନ୍ୟାୟ ଦେବେ ମହିଳାଙ୍କୁ ନ୍ୟାୟ ଦେବେ ଚିରାଚରିତ ଢଙ୍ଗରେ ଓଡ଼ିଶା ପୋଲିସ ଭାବୁଛି ଯେ ଯିଏ ମହିଳାଙ୍କ ଉପରେ ହାତ ଉଠାଇ ପାରୁଛି କିମ୍ବା ଯେତେ ସମ୍ବେଦନଶୀଳ ପ୍ରସଙ୍ଗରେ ଦେଖିବେ ନେତା ମନ୍ତ୍ରୀଙ୍କଠୁ ବିଜୁ ଜନତା ଦଳର ପୂର୍ବରୁ ଯେଉଁ ଟ୍ରାକ୍ ରେକର୍ଡ଼ ଇଏ ବୋଧେ ସେଇ କାଟାଗୋରିରେ ଆସୁଛନ୍ତି ଯାହାଫଳରେ କି ଗତକାଲିଠୁ ବର୍ତ୍ତମାନ ସୁଦ୍ଧା ସେ ଟୁଟୁ ନାୟକକୁ ଆରେଷ୍ଟ କରିନି ଓଡ଼ିଶା ପୋଲିସ। ତାହେଲେ ଏଠି ରାଜ୍ୟରେ ପ୍ରଶାସନ କରୁଛି କ'ଣ? କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ସେ ଆରେଷ୍ଟ ହୋଇନାହାନ୍ତି? ଟୁଟୁ ନାୟକଙ୍କ ସରକାରଙ୍କର ଜ୍ୱାଇଁ ପୁଅ କି ଆମେ ଏଠି ପ୍ରଶ୍ନ ରଖୁଛୁ, କିମ୍ବା ସରକାରଙ୍କର ଆଉ ଜଣେ ଜ୍ୱାଇଁ ପୁଅଙ୍କର ଇଏ ବନ୍ଧୁ କି ଏ ପ୍ରଶ୍ନ ମଧ୍ୟ ଆମେ ରଖୁଛୁ। ତାହେଲେ କ'ଣ ପାଇଁ ଯେଉଁ ସରକାର କହୁଛି ମାଆକୁ ସମ୍ମାନ ବର୍ତ୍ତମାନ ସୁଦ୍ଧା ସିଏ ଆରେଷ୍ଟ କରିନାହାନ୍ତି ଟୁଟୁ ନାୟକ ରବଜିଏ ସଞ୍ଜୟ ନାୟକ? ଭାରତୀୟ ଜନତା ପାର୍ଟି ଆମେ ଦୃଢ଼ ଦାବି ରଖୁଛୁ ସରକାର ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ ଫୌଜଦାରୀ ମକଦ୍ଦମାରେ। ପୂର୍ବରୁ ଯେକୌଣସି ଆକ୍ଟିଭିଷ୍ଟ ଜଣେ ଯଦି ଏଇଠି ଦେଖିଥିବେ ଆର୍ଟିଆଇ ଆକ୍ଟିଭିଷ୍ଟ ତାଙ୍କୁ ଡାକିନେଲେ ଗୋଟେ କରିଥିଲେ ସେ ମାତ୍ର ସେୟାର କରିଥିଲେ ଫେସବୁକ୍ରେ ତାଙ୍କୁ ତୁମେ ଆରେଷ୍ଟ କରିକି ନେଇପାରିଲ। ଯାଜପୁରରେ ସେହିଭଳି ଯେଉଁମାନେ ମାଫିଆଗିରି କରୁଛନ୍ତି ତାଙ୍କୁ ଯିଏ ବିରୋଧ କରୁଛନ୍ତି ସମ୍ବାଦର ଜଣେ ସାମ୍ବାଦିକ ଚନ୍ଦ୍ରଶେଖର ସାହୁଠୁ ଆରମ୍ଭ କରି କେତେ କେତେ ତୁମେ ଆର୍ଟିଆଇ ଆକ୍ଟିଭିଷ୍ଟକୁ ତୁମେ ଆରେଷ୍ଟ କରିପାରିଲ। କିନ୍ତୁ ଏ କେସ୍ରେ କ'ଣ ପାଇଁ ପୋଲିସ ସାଇଲେଣ୍ଟ? ନା ପୋଲିସକୁ କିଏ ବନ୍ଦ କରିଛି ପୋଲିସର ହାତ? କିଏ ତାଙ୍କୁ ଡାଇରେକ୍ସନ୍ ଦେଇଛି ଏଥିରେ ଆକ୍ସନ୍ ନ ନେବା ପାଇଁ? ନା ସେମାନେ ଆସୁଛନ୍ତି ଯେଉଁଭଳି ଭାବେ ଯେତେ ଅପରାଧ କରୁଛନ୍ତି, ଆମେ କହୁନୁ ବିଜୁ ଜନତା ଦଳରେ ସମସ୍ତେ ଅପରାଧୀ, କିନ୍ତୁ ସମସ୍ତ ଅପରାଧୀମାନେ ବିଜୁ ଜନତା ଦଳରେ ସୁରକ୍ଷା ପାଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।